ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ବର୍ତ୍ତମାନ ପାଇଁ ମୁଁ ଏବେ ଯୁଦ୍ଧକ୍ଷେତ୍ରକୁ ଓହ୍ଲେଇ ପଡ଼ିଲି। ନା ନା, ଯୁଦ୍ଧକ୍ଷେତ୍ର ମାନେ ଆଉ କିଛି ଭାବିଲେ କି? ରୋଷେଇ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ କଡ଼େଇ ବସେଇ ସେଥିରେ ତେଲ ଆଉ ପିଆଜ ଦେଇଦେଲି, ତ ଭଜା ଭାଜିବି। ଆପଣମାନେ ଯୁଦ୍ଧ ବୋଲି ଭାବିଦେଲେ କ'ଣ କି ମହାଭାରତ ଯୁଦ୍ଧ? ନାଇଁ ନାଇଁ, ଏଠି ରୋଷେଇ ଯୁଦ୍ଧ। ଦେଖୁନାହାନ୍ତି କେମିତି ବହୁତ ଜଲ୍ଦି ଜଲ୍ଦି ଭାବରେ ମୁଁ ଆଳୁ ଆଉ ମୂଳାକୁ ଭାଜୁଛି। ତ କହିବେ ନା ସାଙ୍ଗମାନେ, ମୂଳା ଆଉ ଆଳୁ ଭଜା କାହାକୁ ଭଲ ଲାଗେ? ମୋତେ ବିଶେଷ ଭଲ ଲାଗେନି, ହେଲେ ମାଆକୁ ବାପାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାଜୁଛି ସାଙ୍ଗମାନେ। ତ ମୋ ଭଜାଟି କେମିତି ଦେଖାଯାଉଛି ଲାଷ୍ଟ ଯାକେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ହଳଦୀ ଆଉ ଲୁଣ ଭଜାରେ ପକାଇଦେଲି। ତ ବର୍ତ୍ତମାନ ଭଜାକୁ ବହୁତ ଭଲ ଭାବରେ ତାକୁ ମିଶାଇ ଦେଲି। ତ ବର୍ତ୍ତମାନ ପାଇଁ ମିଶାଇ ସାରିଲା ପରେ ତାକୁ ଟିକେ ଆମେ ଖଡ଼ିକା ବୋଲେ। ତ ଏଠି ଦେଖୁନାହାନ୍ତି ସାଙ୍ଗମାନେ, ମୋ ମା ଆଉ ମୋ ପୁଅର କେତେ ଜୋର ଝଗଡ଼ା ଚାଲିଛି। ମୋ ପୁଅ ମୋ ମାଆକୁ ବହୁତ ଧୁମ୍ ଧରିକି ବାଡ଼େଇଲା। ଦେଖୁନାହାନ୍ତି କେମିତି ଚାଲିଛି ତାଙ୍କର ଆଈ ଆଉ ନାତିର ଝଗଡ଼ା। କୁହନ୍ତୁ ସାଙ୍ଗମାନେ, କାହା କାହା ଘରେ ଏମିତି ହେଉଥିବ? ମୋ ପୁଅ ତ ବହୁତ ଦୁଷ୍ଟ ହେଉଛି। ଦେଖୁନାହାନ୍ତି, ମୋ ମାଆକୁ ମାରିକି ବହୁତ ଅଧରା କରିସାରିଲାଣି। ତ ଛାଡ଼ନ୍ତୁ ଛାଡ଼ନ୍ତୁ, ଆମେ ସେପଟେ ଚାଲନ୍ତୁ, ଆମ ଭଜାକୁ ଦେଖିବା। ତ ଦେଖିପାରୁଥିବ ସାଙ୍ଗମାନେ, ଏଠି ମୋ ଭଜା ବହୁତ ସୁନ୍ଦର ଭାବରେ ମଉଳି ଆସିଲାଣି। ତ ସତରେ ସାଙ୍ଗମାନେ, ଭଜା ନା ଭାଜିଲା ବେଳେ ମଉଳି ଆସିଲେ ବହୁତ ଭଲ ଲାଗେ। ଦେଖୁନାହାନ୍ତି ମୋ ଭଜାଟା କେତେ ସୁନ୍ଦର ଦେଖାଯାଉନି? ଆପଣ ପାଟିରୁ ନାଳ ବୋହିଲାଣି କି? ଦେଖନ୍ତୁ, ଏପଟରେ ମୋ ମା ବସିକି ଅଟା ଦଳିବାକୁ ରେଡ଼ି ହେଇଗଲେଣି। ସେପଟରେ ମୋ ଭଜା ନ ହଉଣୁ ମାଆଙ୍କର ଅଟା ଦଳା ଚାଲିଲାଣି। ଏଇଟା ହିଁ ତ ଯୁଦ୍ଧ କୁହାଯାଏ ନା? ଦେଖୁନାହାନ୍ତି ମୋ ମା କେମିତି ଯୁଦ୍ଧ କରୁଛି। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଏଠି ଆମ ଭଜା ଦେଖନ୍ତୁ ଆହୁରି ବହୁତ ସୁନ୍ଦର ଭାବରେ ମଉଳି ଆସିଲାଣି। ତ କହିବେ ସାଙ୍ଗମାନେ, ମୋ ଭଜା ଆଜି କେମିତି ଦେଖାଯାଉଛି? ତ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ପକାଇବାକୁ ନେଇ ଆସିଲି। ଜିରା ଲଙ୍କା ଗୁଣ୍ଡ କାହାକୁ ଭଲ ଲାଗେ ମୋତେ ନିଶ୍ଚିତ ଭାବରେ କହିବେ। ମୋତେ ଭଲ ଲାଗେ ଜିରା ଲଙ୍କା ଗୁଣ୍ଡ ପକାଇଲେ। ତ ଏଠି ଆମ ଭଜା ପୁରାପୁରି କମ୍ପ୍ଲିଟ୍। ମୋ ଭଜା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ବର୍ତ୍ତମାନ ପାଇଁ ଭଜା ହେଇଗଲା ସାଙ୍ଗମାନେ। ତ ଏବେ ଚାଲନ୍ତୁ ମାଆଙ୍କର ରୁଟି ଦେଖିବା। ଏଠି ମା କେତେ ସୁନ୍ଦର ଭାବରେ ଗୁଳା କରିବାରେ ବନେଇବାରେ ଚାଲିଛନ୍ତି। ତବେ ସାଙ୍ଗମାନେ ଜାଣିଛନ୍ତି, ଗୁଳା ତ କରିବା ବହୁତ ସହଜ, ହେଲେ ବେଲିବା ବହୁତ କଷ୍ଟ। ମୋତେ ନା ଜମାରୁ ଏମିତି ଗୋଲ ଗୋଲ ବେଲି ଆସେନି। ଦେଖୁନାହାନ୍ତି ମୋ ମା କେତେ ସୁନ୍ଦର ଭାବରେ ସେ ରୁଟିକି ଗୋଲ ଗୋଲ କରି ବୁଲଉଛି, ହେଲେ ମୁଁ ଜମା ବି ପାରେନି। କୁଆଡ଼େ ମାନଚିତ୍ର ପରି ଇଆଡ଼େ ସିଆଡ଼େ। ଚାଲନ୍ତୁ ଚାଲନ୍ତୁ, ଆମେ ରୁଟି ସେକିବା। ଏଠି ଆମର ଇଣ୍ଡକ୍ସନରେ ତାୱା ମୁଁ ବସେଇଦେଲି। ତ ଏଠି ମୁଁ ରୁଟି ନେଇ ଆସିକି ସେକିଲି। ଦେଖିପାରୁଥିବେ, ବହୁତ ସୁନ୍ଦର ମଜାରେ ମା ବନେଇଥିବା ଗୋଲ ଗୋଲ ରୁଟିଟି ମୁଁ ସେକିବାରେ ଲାଗିଲି। ସତ କହିବେ ସାଙ୍ଗମାନେ, ମା ଏମିତି ବେଲିକି ଦେଲେ କାହାକୁ କାହାକୁ ଭଲ ଲାଗେ ସେକିବା ପାଇଁ? ମୁଁ ତ ଚାଲିଲି। ଦେଖୁନାହାନ୍ତି, ରୁଟିରେ ମୁଁ ତେଲ ଲଗେଇଛି, କାହିଁକିନା ମୋ ବାପାଙ୍କୁ ଖାଲି ରୁଟି ଖାଇବାକୁ ବିଲକୁଲ ବି ପସନ୍ଦ ନୁହଁ। ସେଥିପାଇଁ ଆମେ ନା ତେଲ ହିଁ ମାରୁ। ତ ଦେଖୁନାହାନ୍ତି ରିଫାଇନ୍ ତେଲ କେମିତି ବହୁତ ସୁନ୍ଦର ଭାବରେ ତା ଦେହରେ ନିପିଦେଲି। ଆପଣ ବୋଧେ ନାଇଁ ନାଇଁ, ତେଲ ଲଗେଇଦେଲି। ଏଠି ମୋ ରୁଟି କମ୍ପ୍ଲିଟ୍। ରୁଟିକି ଆଉ ଆଳୁ ଆଉ ହେଉଛି ମୂଳା ଭଜା ତ ହେଇଗଲା। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ, ମୁଁ ଚାଲିଲି ଖାଇବା ପାଇଁ। ତ ଆପଣମାନେ କାହାକୁ କାହାକୁ ରୁଟି ଆଉ ଭଜା ଭଲ ଲାଗେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ହଁ, ଆପଣମାନେ ଖାଇ ପିଇ ଭଲରେ ରୁହନ୍ତୁ। ରହିଲି।